ବିପଦର ବନ୍ଧୁ ପକ୍ଷରୁ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ। ଭଞ୍ଜନଗର ବ୍ଲକ ବ୍ରାହ୍ମଣପଦରଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ଓ ସମରଝୋଳସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ମୋଟ 52 ଜଣ ଚକ୍ଷୁ ରୋଗୀଙ୍କ ଚିକିତ୍ସା କରାଯାଇଥିଲା। ସେଥିମଧ୍ୟରେ 21 ଜଣଙ୍କ ପରଳ ଅସ୍ତ୍ରୋପଚାର ପାଇଁ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ପଠାଯାଇଥିଲା। ଚିକିତ୍ସାଳୟର ଶିବିର ପରିଚାଳକ ଚିତ୍ରସେନ ଗୌଡ଼, ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଚକ୍ଷୁ ପରୀକ୍ଷା କରିଥିଲେ। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ଗଲେରୀ ସରପଞ୍ଚ ପ୍ରତିନିଧିଙ୍କ ସମେତ ବିପଦର ବନ୍ଧୁ ଅନୁଷ୍ଠାନ ପକ୍ଷରୁ ଅରକ୍ଷିତ ପରିଛା, ପ୍ରଦୀପ ଜେନା, ପ୍ରିୟଙ୍କା ଦରା, ଶାନ୍ତିଲତା ପ୍ରଧାନ, ମାନସ ରାଉତ, ସୁଶାନ୍ତ ଦିଗାଲ, ଖଦାଳ ବିଷୟୀ, ଉମାଶଙ୍କର, ଗୌରୀଶଙ୍କର, ଶିବରାମ ବେହେରା, ରବୀନ୍ଦ୍ର ସାହୁ, କିରଣ ସେନାପତି, ଚନ୍ଦନ ମହନ୍ତ ଗୌଡ଼, ମୁକେଶ ସାହୁ, ସଂଗ୍ରାମ ଗୌଡ଼ ଏବଂ ବିପଦର ବନ୍ଧୁ ସଂଗଠନର ସଦସ୍ୟ ଓ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଭଞ୍ଜନଗରରୁ ଅରକ୍ଷିତ ପରିଛାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।